ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ 3 ଜଣ ଚାଲିଲୁ ବର୍ତ୍ତମାନ ଗୋପାଳପୁରକୁ, କାରଣ ଗୋପାଳପୁରରେ ଜିପିଏଲ୍ ଚାଲିଛି। ମୋ ସାଙ୍ଗ ଭାଇନା ସିଏ ଗୋଟେ ମାଲିକ ହେଇଯାଇଛି, ସିଏ ତାର ଟିମ୍କି ବର୍ତ୍ତମାନ ଖେଳଉଛି। ତା ଟିମ୍ ଏବେ ବୋଲିଂ କରୁଛି। ଖେଳ ଟିକେ ଆରମ୍ଭ ହେଇଛି, ଆମେ ଟିକେ ଲେଟ୍ରେ ଆସିଲୁ। ଚାଲନ୍ତୁ ଦେଖିବା ଖେଳ କେମିତି କ'ଣ ହେଉଛି। ଏପଟେ ଆମର ଫନି ଖେଳ ବସି ପଡ଼ୁଛି। ଆମ ଟିମ୍ ନା ହେଉଛି ଫିୟରଲେସ୍ ଫାଲକନ୍। ଆମେ ମ୍ୟାଚ୍ ଟି ୱିନ୍ କରିବୁ, ଫାଇନାଲ ନବୁ, ଚାମ୍ପିୟନ ହବୁ। ଆଜି ହାରିବ ଭାଇ, ତମେ ମୁଣ୍ଡକୁ ଆସିବାକୁ ଯାଉଛି। ପାହାନ୍ତିଆ ସ୍ୱପ୍ନ ସତ୍ୟ ଶୁଣିଥିଲି। ଦିପହର ସ୍ୱପ୍ନ ଦେଖି ବୁଲି ଯା। ତମକୁ ଦିନର ଜହ୍ନ ଦେଖେଇବୁ। ଫିୟରଲେସ୍ ଫାଲକନ୍ ଉଡ଼ିବୁ ଉପରେ ସିଲଭର ଷ୍ଟାର ତମକୁ ଦିନର ଜହ୍ନ ଦେଖିଆ ହବ। ସେ ଜହ୍ନକୁ ଖାଇଦବୁ ଆମେ ଉଡ଼ିକି। ସିଲଭର ଷ୍ଟାର ପହଞ୍ଚି ପାରିବେନି। ଫିୟରଲେସ୍ ଫାଲକନ୍ ଜହ୍ନ କୋଉଠି ଜାଣିଛ ନା କୋଉଠି? ଜହ୍ନ କୋଉଠି ଜାଣିଛ? ମୁଁ ନିଜେ ପୂର୍ଣ୍ଣ ଚନ୍ଦ୍ର। ଜାଳି ଦବୁ ଆମରି ଆଲୋକିତ ଆଲୋକିତ ଅଛ ନା ଖେଳ ଆଜି କହିବ ଖେଳ ଦେଖୁନା। ଆଜି ଉଡ଼ନ୍ତା ହନୁମାନ ନେଇକି ଜଗିବି କାଲି। କିଛି ଭୟ ହାତ ମାନୁ କୋଉଥିରେ ଏଇଠି ସେଥିରେ କାହା ହାତ ଏଇଠି ମାନେ ଭିତରେ ଖାଲି କହୁଥିଲି ପେ ଯାହାନି ସାଙ୍ଗମାନେ ଦେଖନ୍ତୁ ଆମର ଭାଇନା ଟିମ୍ର ବୋଲିଂଟା ସରିଯାଇଛି। ଏବେ ତାର ବ୍ୟାଟିଂ ପାଇଁ ସିଏ ତାଙ୍କ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି। ଏପଟେ ଦେଖନ୍ତୁ ଆମ ଗାଁର ସବୁ ଜାଗା ପିଲା ଯାଇକି ବସିକି ଖେଳ ଦେଖୁଛନ୍ତି। ଦିନ 3ଟା ହେଲା ମାନେ ସବୁଦିନ ଯାଉଛନ୍ତି ଖେଳ ଦେଖିବା ପାଇଁ। ଖେଳ ଦେଖୁଛନ୍ତି କେତେ ପିଲା, ପ୍ରାୟ ଆମ ଗାଁରେ ଆହୁରି ଅଧିକ ପିଲା ଖେଳୁଛନ୍ତି। ଇଏ ଆମର ଗୋଟେ ଭଲ ଖେଳାଳି, ସିଏ ମଧ୍ୟ ଜିପିଏଲ୍ରେ ଖେଳୁଛି। ଆପରେ ତାଙ୍କର ନେକ୍ସଟ ମ୍ୟାଚ୍ ଅଛି, ସେଥିପାଇଁ ସିଏ ତାର ଡିସ୍କସନ୍ ଟିକେ ଚଲେଇଛି। ଏପଟେ ଦେଖନ୍ତୁ ସବୁ ଜାଗା ଆମ ଗାଁ ପିଲା ଯାଇକି ଖେଳୁଛନ୍ତି, ତା ସହିତ ଖେଳ ଦେଖୁଛନ୍ତି କିଛି ପିଲା। ଏବେ ଏପଟେ ଆମର ଆରମ୍ଭ ହେଇଗଲା ଭାଇନା ଟିମ୍ର ବ୍ୟାଟିଂ। ପ୍ରଥମେ ଆମ ଗାଁ ଦୀପୁ ବର୍ତ୍ତମାନ ବ୍ୟାଟିଂ କରୁଛି। ତା ଭିତରେ ଆମର ପୁରୁଣା ସାଙ୍ଗ, ଆମର ପିଲାଦିନ ସାଙ୍ଗସାଥି ସବୁ ଟିକେ ଦେଖାହେଲା। ବହୁତ ଦିନ ପରେ ଟିକେ ଦେଖାହେଇଛି, ସମସ୍ତେ ବସିକି ଟିକେ ଖଟି ମଜା କଲୁ। ତା ଭିତରେ ଭାଇନା ଟିମ୍ ଟିକେ ହାରିବା ପରିସ୍ଥିତି ଆସିଯାଇଛି, ସେଥିପାଇଁ ଭାଇନା ଟିକେ ମନ ଦୁଃଖରେ ବସିଛି। କ'ଣ କରିବ, ଖେଳ ତ ଜଣେ ଜିତିବ, କାଲି ଯିଏ ହେଲେ ଜଣେ ହାରିବ। ପଣସ ଫଳିଛି ଆମ୍ବ ଗଛରେ, ଟେକା ମାରିଗଲା କାଳିଆ, ଉପରେ ଅନେଇଛି କାଣ୍ଡ ନାଳିଆ, ଚୋଟ ଖାଇ ପଡ଼ିଗଲା କାଳିଆ। ସାଙ୍ଗମାନେ ଆଜିର ମ୍ୟାଚ୍ରେ ଭାଇନା ଟିମ୍ ହାରିଯାଇଛି, ସେ ଦୁଃଖରେ ଆମ ସମସ୍ତଙ୍କୁ ବିରିୟାନୀ ଖାଇବାକୁ ଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଲା ଭିଡ଼ିଓଟି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।